ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଟିମ୍, ଯାହାର ନାଁ ଶୁଣିଲେ ବଡ଼ ବଡ଼ ଦଳ ଥରୁଥିଲେ, ଆଜି ସେହି ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲର ସବୁଠାରୁ ତଳେ। କିନ୍ତୁ ଏହି ପତନ ପାଇଁ ଦାୟୀ କିଏ? ପ୍ରଶଂସକଙ୍କର ଆଙ୍ଗୁଠି ଏବେ ଜଣକ ଆଡ଼କୁ ଉଠୁଛି। ସେ ହେଉଛନ୍ତି ମହେଲା ଜୟବର୍ଦ୍ଧନେ। ସୂତ୍ର ଅନୁସାରେ, ମହେଲା ଜୟବର୍ଦ୍ଧନେ ହିଁ ଅମ୍ବାନୀଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟ୍ରେଡ୍ ପାଇଁ ରାଜି କରାଇଥିଲେ। କିନ୍ତୁ ସବୁଠାରୁ ବଡ଼ ଧକ୍କା ଥିଲା ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ ହଟାଇବା। ଯେଉଁ ରୋହିତ ଦଳକୁ ପାଞ୍ଚଟି ଟ୍ରଫି ଜିତାଇଥିଲେ, ତାଙ୍କୁ ବିନା କୌଣସି ସମ୍ମାନରେ ଅଧିନାୟକ ପଦରୁ ବାହାର କରି ଦିଆଗଲା। ଏହି ଜବରଦସ୍ତି ନେତୃତ୍ୱ ପରିବର୍ତ୍ତନ ହିଁ ଦଳର ଏକତାକୁ ଭାଙ୍ଗିଦେଲା। ମହେଲାଙ୍କ ରଣନୀତି ଉପରେ ଏବେ ପ୍ରଶ୍ନବାଚୀ। ଟ୍ରିଷ୍ଟନ୍ ଷ୍ଟବ୍ସ, ଡେୱାଲ୍ଡ ବ୍ରେଭିସ୍ ଏବଂ ଟ୍ରେଣ୍ଟ ବୋଲ୍ଟଙ୍କ ଭଳି ଭବିଷ୍ୟତର ଷ୍ଟାରମାନଙ୍କୁ ଦଳରୁ ବାହାର କରି ଦିଆଗଲା। ଆଜି ସେହି ଖେଳାଳିମାନେ ଅନ୍ୟ ଦଳ ପାଇଁ ମ୍ୟାଚ୍ ଜିତାଉଛନ୍ତି। କିନ୍ତୁ ଏମ୍ଆଇ ପାଖରେ ଏବେ କୌଣସି ପ୍ଲାନ୍ ବି ନାହିଁ। କେବଳ ଫେଲ୍ ହେଉଥିବା ପ୍ରୟୋଗ ଛଡ଼ା ଦଳ ପାଖରେ ଆଉ କିଛି ବାକି ନାହିଁ। ଆଇପିଏଲ୍ର ଏହି ସବୁଠାରୁ ସଫଳ ଫ୍ରାଞ୍ଚାଇଜ୍କୁ ମହେଲା ଏକ ପ୍ରୟୋଗଶାଳା ବା ଲାବୋରେଟୋରୀରେ ପରିଣତ କରିଦେଇଛନ୍ତି। ପ୍ରତି ମ୍ୟାଚ୍ରେ ନୂଆ ନୂଆ ଏକ୍ସପେରିମେଣ୍ଟ, ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ ଏବଂ ଭୁଲ ଟିମ୍ ଚୟନ ଯୋଗୁଁ ଏମ୍ଆଇ ଏବେ ହାରିବାକୁ ଅଭ୍ୟାସ କରିଗଲାଣି। ଟିମ୍ର ମୁଖ୍ୟ ଖେଳାଳିମାନଙ୍କ ଲିଗାସି ଏବେ ଧୀରେ ଧୀରେ ଶେଷ ହେବାକୁ ବସିଛି। ହାର୍ଦ୍ଦିକ ପାଣ୍ଡ୍ୟା ମଇଦାନରେ ଗାଳି ଖାଉଛନ୍ତି ସତ, କିନ୍ତୁ ଏହି ପଛରେ ଅସଲି ସୂତ୍ରଧାର କ'ଣ ମହେଲା? ଯେଉଁ ଟିମ୍ ଏକ ପରିବାର ଭଳି ଖେଳୁଥିଲା, ଆଜି ସେଠି କେବଳ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଯଦି ଏହି ପ୍ରୟୋଗ ବନ୍ଦ ନ ହୁଏ, ତେବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଫେରିବା ବହୁତ କଷ୍ଟକର ହୋଇପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି? ମହେଲା ଜୟବର୍ଦ୍ଧନେଙ୍କୁ ଟିମ୍ରୁ ବାହାର କରିବା ଉଚିତ କି ନା ହାର୍ଦ୍ଦିକଙ୍କୁ କ୍ୟାପ୍ଟେନ୍ କରିବା ସବୁଠାରୁ ବଡ଼ ଭୁଲ ଥିଲା? କମେଣ୍ଟରେ ନିଜ ମତାମତ ଜଣାନ୍ତୁ ଏବଂ ଏମ୍ଆଇର ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।